ଓଡ଼ିଶାରେ ଲକ୍ଡାଉନ୍ ଅବଧିକୁ ଏପ୍ରିଲ 30 ଯାଏଁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏହି ଲକ୍ଡାଉନ୍ ଅବଧି ବୃଦ୍ଧି ପାଇଛି। ସମସ୍ତ ଶିକ୍ଷାନୁଷ୍ଠାନ ଜୁନ 17 ଯାଏଁ ବନ୍ଦ ରହିବ। ଏହି ଅବଧିକୁ ବୃଦ୍ଧି ପାଇଁ କେନ୍ଦ୍ରକୁ ସୁପାରିଶ କରାଯାଇଛି। ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଓ ବିମାନ ସେବା ବନ୍ଦ କରିବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଏହି ଲକ୍ଡାଉନ୍କୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏହି ଭିଡ଼ିଓ ବାର୍ତ୍ତାରେ ସେ ମଣିଷ ଜୀବନ ଓ ଅର୍ଥନୀତି ମଧ୍ୟରେ ମଣିଷ ଜୀବନକୁ ରାଜ୍ୟ କ୍ୟାବିନେଟ୍ ଅଧିକ ଗୁରୁତ୍ୱ ଦେଇଛି, ତେବେ ଲକ୍ଡାଉନ୍ ସମୟରେ ନରେଗା ଓ କୃଷି କାମ ଜାରି ରହିବ। ଏହି ଶତାବ୍ଦୀ ସମଗ୍ର ମାନବ ଜାତି ପାଇଁ କରୋନା ବଡ଼ ଶତ୍ରୁ ହୋଇ ଉଭା ହୋଇଛି, ତେଣୁ ସାହସର ସହ ମୁକାବିଲା କରିବା ପାଇଁ ନବୀନ ଆହ୍ୱାନ ଦେଇଛନ୍ତି। ଏହି କଠିନ ପରିସ୍ଥିତିରେ ଆମକୁ ମଣିଷ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ। ଏହି କଠିନ ପରିସ୍ଥିତିରେ ରାଜ୍ୟ କ୍ୟାବିନେଟ୍ ଆଜି ମଣିଷ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକ୍ଡାଉନ୍ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକ୍ଡାଉନ୍ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ୍ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେରିକା ପରି ମହାଶକ୍ତି ବା ସୁପର ପାୱାରକୁ ଦୋହଲାଇ ଦେଇଛି କରୋନା ଭୂତାଣୁ। ଆଜି ପର୍ଯ୍ୟନ୍ତ ଲଢ଼ିଥିବା ପ୍ରତ୍ୟେକଟି ଯୁଦ୍ଧରେ ଏବଂ 9/11 ବିପତ୍ତିକୁ ମଧ୍ୟ ମିଶାଇ ନିହତ ହୋଇଥିବା ବ୍ୟକ୍ତିମାନଙ୍କଠାରୁ ଆମେରିକାବାସୀ ଅଧିକ ମୃତ୍ୟୁବରଣ କରିଛନ୍ତି ଏହି କରୋନା ମହାମାରୀରେ ମାତ୍ର 2 ମାସ ମଧ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଆଜି ଅର୍ଥନୀତି ନୁହଁ, ଜୀବନ ମରଣର ପ୍ରଶ୍ନ ଆମ ସମ୍ମୁଖରେ। ଏଇଥିପାଇଁ ରାଜ୍ୟ କ୍ୟାବିନେଟ୍ ମାର୍ଚ୍ଚ 23 ଘୋଷିତ ଲକ୍ଡାଉନ୍କୁ ଅପ୍ରେଲ 30 ପର୍ଯ୍ୟନ୍ତ ବଢ଼େଇବାର ଏକ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ରାଜ୍ୟକୁ ଉଡ଼ାଜାହାଜ ବା ରେଳ ଚଳାଚଳ ବନ୍ଦ ରଖାଯିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଓଡ଼ିଆ ଭାଇ ଭଉଣୀମାନେ ଯେଉଁଠି ଅଟକ ପଡ଼ିଛନ୍ତି ସେ ରାଜ୍ୟର ପ୍ରଶାସନ ସାଥିରେ ଆମେ ଲଗାତାର ସମ୍ପର୍କରେ ରହିଛୁ। ସେମାନଙ୍କର ଖାଇବା ପିଇବା ଓ ନିରାପଦ ରହଣିର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ସେ କଥା ଆଗରୁ ମଧ୍ୟ କହିଛନ୍ତି। ରାଜ୍ୟରେ କୃଷି, ପଶୁପାଳନ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ କିପରି ଭାବରେ ସାମାଜିକ ଦୂରତ୍ୱର ସହିତ କରାଯାଇପାରିବ ସେ ବିଷୟରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମାଲ ପରିବହନ ଚଳାଚଳ, ଶିକ୍ଷାନୁଷ୍ଠାନ ପରିଚାଳନା, ଅତ୍ୟନ୍ତ ବଡ଼ ଆକାରରେ କୋଭିଡ୍ର ଟେଷ୍ଟିଂ ପରି ବିଭିନ୍ନ ବିଷୟରେ ରାଜ୍ୟବାସୀଙ୍କୁ ସୂଚନା ଦେବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଜନମାନସକୁ ଆଣିଛନ୍ତି। ସେ କହିଛନ୍ତି, ଏ ଯୁଦ୍ଧରୁ, ଏ ସମସ୍ୟାରୁ, ଏ ମହାମାରୀରୁ ଆମେ ସଫଳତାର ସହିତ ବାହାରିବା ନିଶ୍ଚୟ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।